ମାତିଛନ୍ତି ଗଜରାଜ ଏବଂ ଗଜରାଜଙ୍କ ରୋଷର ଶିକାର ହୋଇଛନ୍ତି କଟକ ଜିଲ୍ଲା ବାଙ୍କି ଭଗିପୁର ଗ୍ରାମର ଚାଷୀବନ୍ଦୀ ଭାଇମାନେ। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆମେ ବର୍ତ୍ତମାନ ଯେଉଁଠି ଅଛୁ ଇଏ ହେଉଛି କଟକ ଜିଲ୍ଲା ବାଙ୍କି ଭଗିପୁର ଗ୍ରାମ। ଯେଉଁ ବିଲରେ ଆମେ ବର୍ତ୍ତମାନ ଅଛୁ ଇଏ ହେଉଛି ସେହି ଗ୍ରାମବାସୀଙ୍କର ବିଲ, ଯେଉଁଠି କାଲି ରାତିରେ ପଲ ପଲ ହାତୀ ଏ ବିଲ ଭିତରେ ପ୍ରବେଶ କରିଥିଲେ ଏବଂ ଦଳି ଚକଟି ନଷ୍ଟ କରିଥିଲେ। ଏବଂ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ଆମ ପଛପଟେ ଆପଣ ଦେଖୁଥିବେ ଅଛନ୍ତି, ସେମାନେ ଏହି ଚାଷ ଜମିର ମାଲିକ, ଯେଉଁମାନେ କି ୟା ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ଯେହେତୁ କେବଳ ଚାଷ ହେଉଛି ତାଙ୍କର କୂଳ ବ୍ୟବସାୟ, ଯାହାକୁ ନେଇକି ସେମାନେ ନିଜର ପେଟ ପଟଣା କଥା ବୁଝନ୍ତି, ପରିବାର ସହିତ କରଜ ବାରଜ ମଧ୍ୟ ଏଇଥିରୁ ସୁଝିଥାନ୍ତି। ଆଜି ଯେତେବେଳେ ଚାଷ ଜମିରେ ହାତୀ ପଲ ନଷ୍ଟ କରିଛି, କେଉଁଠି ନା କେଉଁଠି ଏବେ ଚିନ୍ତାରେ ସେମାନେ ଅଛନ୍ତି କିଭଳି ଋଣ ସୁଝିବେ, କିଭଳି ପରିବାର ପୁଣି ପୋଷଣ କରିବେ, ପୁଣି ଅଣ୍ଟା ସଳଖିକି ଠିଆ ହେବେ। ଗୋଟେ ପଟେ ଯଦି ଦେଖିବା ଆମେ ସ୍ୱଳ୍ପ ବୃଷ୍ଟିପାତ ବା ବର୍ଷାର ଅଭାବୀ, ଏବେ ଯେତେବେଳେ ଧାନକୁ ପାଣି ଦରକାର ହେଉଛି, ଯଦି ଚାଷୀ ପୁଣି ପାଣି ମୋଟର ସାହାଯ୍ୟରେ ବିଲକୁ ଯୋଗାଉଛି ଏବଂ ଗଛ ଠିକ୍ ଉତୁରିଲା ବେଳକୁ ଏବେ ହାତୀର ଉପଦ୍ରବ ଦେଖିବାକୁ ମିଳୁଛି। ତେବେ ସିଧାସଳଖ ଆଲୋଚନା କରିବା କ'ଣ ହେଇଛି ଘଟଣା ଏବଂ ଚାଷୀ ଭାଇ ଭାଇମାନଙ୍କ ଆଲୋଚନା କରିବା। ଆଜ୍ଞା କ'ଣ ହେଇଛି ଆପଣଙ୍କର? ଆଜ୍ଞା, ମୋର ଚାଷ ଜମି ସବୁଯାକ ନଷ୍ଟ କରିଦେଲେ। ମୁଁ ଲୋନ୍ ଫୋନ୍ କରିକିରି ଏକଦମ ପୁରା ହତାଶ ହେଇଗଲିଣି। ଯେତେବେଳେ ଖାଇବା ଉପରକୁ ଯାଉଛି, ସେତେବେଳେ ମୋ ଥାଳିଟାକୁ ଆପଣ ନେଇଯାଉଛନ୍ତି କି ଗଜରାଜ ନେଇଯାଉଛି। କ'ଣ କ'ଣ ଆପଣଙ୍କର ଏଠି ଆପଣ କ'ଣ କ'ଣ ଲଗାଇଥିଲେ? ଧାନ, ଅନ୍ୟ ଜିନିଷ, ପନିପରିବା କଥା କ'ଣ? ପନିପରିବା ସେଠେଇ ଅଛି, ପନିପରିବା ବି ନଷ୍ଟ ହେଇଛି। ଏଠି ଧାନ, ଏଠି ଧାନ ଦିଗ ସବୁଯାକ ଗଲା 48 ଗୁଣ୍ଠୁ, 48 ଗୁଣ୍ଠୁ ମୋର ରେକର୍ଡ଼, 48 ଗୁଣ୍ଠୁ ମୋର ସବୁଯାକ ମୁଁ ଯାଇଛି। ମୁଁ ପଟା ଜମି କରିଛି, ମୁଁ ଇଏ କରିନି। 20-22ଟା ଖଣ୍ଡେ ହେବେ, ଆଉ ମୁଁ କ'ଣ ଗଣିବି? ତାଙ୍କୁ ଡରିକିରି ମୁଁ ତ ଦୌଡ଼ିଲି ନା, ଆସି ତ ମାରି ଗୋଡ଼ଉଛି। ଏବେ ଏଠିକି ଏଠିକି ବର୍ତ୍ତମାନ ବନ ବିଭାଗ ପହଞ୍ଚିଲାଣି? ବନ ବିଭାଗ ଅଧିକାରୀ ପହଞ୍ଚିନାହାନ୍ତି, ଆସିନାହାନ୍ତି। ତ କ'ଣ ଆପଣ କେବେ ଯାଇକି ଅଭିଯୋଗ କଲେଣି? ହଁ, ଅଭିଯୋଗ କରିଛି, ଲେଖାଲେଖି କରିକି ଦେଲିଣି। ସେ ଫଟୋ ମାଗୁଛନ୍ତି, ଫଟୋ ଦେବି, ଆଉ କ'ଣ କରିବି? ମୋର ଉପାୟ ସିଏ ଯାହା କହିଲେ ମୁଁ ସେଇଆ କଲି। ଆମ ପାଖରେ ଆଜ୍ଞା ସୂଚନା ଅଛି, ଇଏ କେବଳ ଆଜିର ଦିନର ଇଏ କଥା ନୁହେଁ, ୟା ପୂର୍ବରୁ ମୁଁ ତ ବାରମ୍ବାର ଆମେ ଅର୍ଗସ୍ ନ୍ୟୁଜ୍ରେ ପ୍ରସାରଣ ମଧ୍ୟ କରିଛୁ। ହାତୀରେ ରାତିରେ ମଧ୍ୟ କିଭଳି ଭାବରେ ହାତୀ ପଲ ବିଲରେ ପଶି ନଷ୍ଟ ଆପଣଙ୍କର କରୁଛି, ତ ଏଇ ଯେଉଁ ବାରମ୍ବାର ନଷ୍ଟ ହେଉଛି, ଏ ବାବଦରେ ବନ ବିଭାଗ ଆପଣ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ସହଯୋଗ ହୋଇଗଲେଣି? ନାଇଁ ନାଇଁ, କିଛି କରିନାହାନ୍ତି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ସେ ହାତୀ ଘୋଡ଼େଇବାରେ କ'ଣ ନାଇଁ ସହଯୋଗ? ତାଙ୍କ ଉପରେ ତ ଗାଡ଼ି ନାହିଁ, ସେ କ'ଣ ଚାଲିକି ଆସିବେ? ତାଙ୍କ ଜୀବନକୁ କ'ଣ ଭୟ ନାହିଁ? ଆମ ଜୀବନ ଯେମିତି ତାଙ୍କ ଜୀବନ ସେମିତି। ସରକାରଙ୍କ ତରଫରୁ ତାଙ୍କୁ ଗାଡ଼ି ଦିଆହେଉ, ତାଙ୍କୁ ଲୋକ ଦିଆହେଉ, ତାଙ୍କୁ ଲାଇଟ୍ ଦିଆହେଉ, ଚାଷୀକି ଲାଇଟ୍ ଦିଆହେଉ, ଏମିତି ଅସୁବିଧା ତ ସବୁ ହେଉଛି। ଆଉ କ'ଣ ଆପଣଙ୍କର ଦାବି? କ'ଣ ମୋର କ୍ଷତିପୂରଣ ସବୁ ଯାହା କରିବେ, ମୁଁ କ'ଣ କରିବି? ଆପଣ ଯାହା କରିବେ। ଶୁଣୁଥିଲେ ଯାହା ଆମ ସେ ଚାଷୀ ଭାଇ, ଯେଉଁ ଭାଇ ଆମ ଆଲୋଚନା କରୁଥିଲେ, ତାଙ୍କ ମନର ଯେଉଁ କ୍ଷୋଭ ରହୁଥିଲା, ଯେଉଁ ଦୁଃଖ ରହୁଥିଲା, କେଉଁଠି ନା କେଉଁଠି ହାତୀ ତାଙ୍କ ପେଟକୁ ନାତ ମାରିଛି। କିନ୍ତୁ ଯଦି ଆମେ ଦେଖିବା ଏଠି ବନ ବିଭାଗର କାର୍ଯ୍ୟକଳାପ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ଏଠି ହାତୀ ଆସିବା ଫଳରେ ଖବର ପାଇଲେ ମଧ୍ୟ ଏଠି ପହଞ୍ଚି ପାରୁନାହାନ୍ତି। ତ ଆଉ କିଛି ଭାଇ ଆମ ସହିତ ଅଛନ୍ତି, ଆଜ୍ଞା ତ କ'ଣ କହିବେ ବର୍ତ୍ତମାନ ହାତୀ ଆପଣଙ୍କ ଅଞ୍ଚଳରେ ଯେଉଁଭଳି ଉପଦ୍ରବ ଘଟଉଛି? ଆମର ଏଠି ଆମେ ୟାର ଉପରେ ନିର୍ଭର କରୁ, ଚାଷ ଜମିରେ ପନିପରିବା ଧାନ କରୁ, ବାରମ୍ବାର ହାତୀ ଆସି କ୍ଷୟକ୍ଷତି କରୁଛନ୍ତି, କର୍ଜ କରିଛୁ, ଲୋନ୍ କରିଛୁ, ସୁଝିବୁ କେମିତି, ମୁଣ୍ଡରେ ହାତ ଦେଇକି ବସୁଛୁ। କେମିତି କ'ଣ ବ୍ୟବସ୍ଥା କରିବେ ସରକାରଙ୍କୁ? କ'ଣ ଅଭିଯୋଗ ସରକାରଙ୍କୁ ଅଭିଯୋଗ କରୁଛୁ, ହାତୀକି ଟିକେ ବନ୍ଦ କରନ୍ତୁ, ଫରେଷ୍ଟରୁ କୁହନ୍ତୁ ଆସନ୍ତୁ, ଏତିକି ଆମର ଇଏ। ପ୍ରଥମ ଇଏ ଖବର ପ୍ରସାରଣ ନୁହଁ, ୟା ପୂର୍ବରୁ ମଧ୍ୟ ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ। ଏପର୍ଯ୍ୟନ୍ତ କ'ଣ ବନ ବିଭାଗ ତାର ଚେତା ପଶିନି? ବନ ବିଭାଗ ଆସିଲେ ଆସୁଛନ୍ତି, ନହେଲେ ନାହିଁ, ତାଙ୍କ ଇଚ୍ଛା, ଯେତେବେଳେ ଆସୁଛନ୍ତି କେତେବେଳେ ଆସୁନାହାନ୍ତି, ଏମିତି ଆଉ। ଯଦି ଆମେ କହିବା ଚାଷୀମାନଙ୍କର କ୍ଷତିପୂରଣ କଥା, ୟା ପୂର୍ବରୁ ମଧ୍ୟ ଆମେ ଆପଣ ଅଭିଯୋଗ କରିଥିବେ, କାରଣ ବାରମ୍ବାର ଏହି ଘଟଣା ଘଟୁଛି। ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ ଯାହା ଆମ ସହିତ ଆଲୋଚନା କରିଥିଲେ ଭାଇ, ଯେ ଏପର୍ଯ୍ୟନ୍ତ କିଛି କ୍ଷତିପୂରଣ ପହଞ୍ଚିନି, ଆପଣଙ୍କ ପାଖରେ ଏବେ କ୍ଷତିପୂରଣ ପହଞ୍ଚିଲାଣି? ନାଇଁ ନାଇଁ ନାଇଁ, ପହଞ୍ଚିନି। ଆଜ୍ଞା ପହଞ୍ଚିନି, ଆଜି କହିଲାଣି, କହିଲେ ଲେଖାଲେଖି କରିକି ଦିଅ। ବନ ବିଭାଗ ତ କହୁଛନ୍ତି, ଆଜ୍ଞା ସରକାର ବି କହୁଛନ୍ତି, ଚାଷୀମାନଙ୍କୁ ବିଭିନ୍ନ ଋଣ ଦିଆଯାଉଛି, କ୍ଷତି ହେଲେ କ୍ଷତିପୂରଣ ଦିଆଯାଉଛି, କିନ୍ତୁ ତାହା କ'ଣ ମିଥ୍ୟା ନା ତାହା କଥାର କଥା ରହିବ? ପହଞ୍ଚିନି ଆଉ, ଆମେ ଲେଖାଲେଖି କରିକି ଦେଇଛୁ, କିଛି ଆସିନାହାନ୍ତି, ଏତେବେଳେ ଯାକେ ଆଉ ଆସିବେ। କ'ଣ ଦାବି ରଖିବେ? ଦାବି ରଖିବୁ ଆମେ କ'ଣ, ଆମର ଯେଉଁ କ୍ଷୟକ୍ଷତି ହେଇଛି ଯାହା ଦେଲେ ଆମେ ଲୋନ୍ ସୁଝିବୁ, କର୍ଜ ସୁଝିବୁ।
तो शुणुले आम सहित स्थानीय चाषी भाई मैंने आलोचना करते कि भाव हाथी बिल को नष्ट कर बारंबार अभियोग कले पुणी आपन से ताजा चित्र आम आपको देखू से ग्राउंड जीरो स्थित तो देखिपुर आम जो जमी बिल बर्तन ठिया होती कि भाव हाथी नष्ट कर रात जदि 20-25 हाथी ये पहुँचुंट कि भाव में नष्ट कर तार सठिक तथ्य आप देखिपुर थे सठिक भिजुआल आप देखिपुर थे मो पाख जमी में देखिपुर थे कि धान हो आसूला बेल जो पर पोषण कथा उठू हो आसूला बेल चाषी खुशी प्रकट करुला धान को अमल कर निज घर को नव से ही समय हठात ये हाथी उपद्रव देखा मिलूँ चाषी कौटिना कौटी ता अंटा भांगी जाए तेरे संपूर्ण तथ्य जदि आम देखा संपूर्ण घटना को देखा तो चाषी भाई मान जो रोष निश्चित भाव में कौटिना कौटी सरकार तरफ ये चित्त विचित्त देखा मिलूँ वन विभाग कौटी ना कौटी खामख्याल मनोभाव देखा मिलूँ जार फलस्वरूप एपर्तंत सरकार सहायता एम पाइले आगामी दिन में सरकार सहायता वन विभाग ठीक ढंग से हाथी की नघोड़ा जाए तेरे रास्ता रोक करने सहित क्षतिपूरण पाए सरकार कड़ा पदक्षेप ग्रहण करें बोली आलोचना करते कटक जिला बांकी भगीपुर ग्राम रु कानूचरण बेहरा रिपोर्ट अरगस न्यूज़।